ଆଉ ଦିନ କେତେଟା ପରେ ଆଲୋକର ପର୍ବ ଦୀପାବଳି, ଯାହାକୁ ନେଇକି କୁମ୍ଭାକାର ଶ୍ରେଣୀର ଲୋକେ ଜୋରଦାର ଦୀପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ଦୀପ ମଧ୍ୟ ଗଚ୍ଛିତ ରଖିଛନ୍ତି, କିନ୍ତୁ ଏହି ଦୀପର ଚାହିଦା ନଥିବାରୁ ସେମାନେ ବର୍ତ୍ତମାନ ମାନ୍ଦା ଅବସ୍ଥାରେ ପଡ଼ିଛନ୍ତି। ଆସନ୍ତୁ ଦେଖିବା ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ଏହି ରିପୋର୍ଟ। ଅଳ୍ପକେ ଦିନଟା ପରେ ଆସୁଛି ଆଲୋକର ପର୍ବ ଦୀପାବଳି, ଯାହାକୁ ନେଇ ଚିଲିକା ଏବଂ ବାଣପୁର ଅଞ୍ଚଳର କୁମ୍ଭାକାର ଶ୍ରେଣୀର ଲୋକମାନେ ଦୀପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଅନ୍ଧକାର ଉପରେ ଆଲୋକର ବିଜୟର ପର୍ବ ହେଉଛି ଏହି ପର୍ବ। ଘରେ ଘରେ ମାଟି ଦୀପ ଲଗାଇ ଏ ଦିନକୁ ପାଳନ କରାଯାଇଥାଏ। ବଡ଼ବଡ଼ୁଆ ମା ଲକ୍ଷ୍ମୀ ମା କାଳୀଙ୍କ ଉଦ୍ଦେଶ୍ୟରେ ଦୀପ ଲଗାଇ ଅମାବାସ୍ୟାର ଅନ୍ଧାରକୁ ଆଲୋକିତ କରିଥାନ୍ତି ପ୍ରତ୍ୟେକ ପରିବାର। କିନ୍ତୁ ଏ ମାଟି ଦୀପ ତିଆରି କରୁଥିବା କୁମ୍ଭାକାର ପରିବାର ବର୍ତ୍ତମାନ ଅନ୍ଧକାରରେ ଜୀବନ କାଟୁଛନ୍ତି। ଏବେ ଆଧୁନିକତାର ଚାକଚକ୍ୟରେ ହଜିଯାଉଛି ମାଟି ଦୀପ ଏବଂ ତାର ଚାହିଦା। ସେ ଯେଉଁ ଦୀପରେ ମାଟି ଦୀପରେ ତେଲ ଜାଳିକି ଆମମାନେ ଦୀପାଳି ଉତ୍ସବ ପାଳନ କରୁଥିଲୁ, କିନ୍ତୁ ଏବେ ଯେଉଁ ପ୍ଲାଷ୍ଟିକ ଯୁଗ ହେଲା କି ସେ ଝିକିମିକି ଆଲୁଅରେ କରେଣ୍ଟରେ ଲିଚୁମାଳ ଲଗେଇକି ଯେଉଁ ଡେକୋରେସନ୍ ସଜାଉଛନ୍ତି, କିନ୍ତୁ ଏହାଦ୍ୱାରା ଏ କୁମ୍ଭକାର ଲୋକମାନେ ବଳି ପଡ଼ିଯାଉଛନ୍ତି। ଏମାନଙ୍କର କରିଥିବା ବହୁ ପରିଶ୍ରମରେ ମାଟିରେ ତିଆରି କରିଥିବା ଦୀପାଳି ସେସବୁ ରହିଯାଉଛି, ସେସବୁ ବିକ୍ରି ହେଉନି, ତେଣୁ ଦୈନନ୍ଦିନ ଅବସ୍ଥା ସେମାନଙ୍କର ହେଉଛି। ତେଣୁ ଏ ଯଦି ୟାର ଚାହିଦା ବେଶୀ ହୁଅନ୍ତା ତାହେଲେ ସେମାନେ ଟିକିଏ ଠିକ ରୂପରେ କାମ କରିପାରନ୍ତେ ଏବଂ ବିକ୍ରିବଟା କରିକି ତୁମ ପେଟ ପୋଷିପାରନ୍ତେ। ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି, ହେଲେ ପୂର୍ବ ଭଳି ଆଉ ଦୀପର ଏବେ ଚାହିଦା ନାହିଁ, ଯାହାଫଳରେ କୁମ୍ଭାକାର ପରିବାର କ୍ଷତିଗ୍ରସ୍ତ ହେଉଛନ୍ତି। କେବଳ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ କିଛି କୁମ୍ଭାକାର ପରିବାର ମାଟି ଦୀପ ତିଆରି କରୁଛନ୍ତି, କିନ୍ତୁ ବେପାର ନାହିଁ। ଚାଇନା ଦୀପ ସହ ଡିଜାଇନ୍ ଦୀପ, ଏଲ୍ଇଡି ଲାଇଟ୍ ସହ ମହମବତୀ ଏବେ ଦୀପର ସ୍ଥାନ ନେଇଛି। ଲୋକମାନେ ମାଟି ଦୀପ ପ୍ରତି ଏବେ ମୁହଁ ଫେରାଉଛନ୍ତି। ଦୀପର ଚାହିଦା ବର୍ତ୍ତମାନ ଆଉ ସମାଜରେ ନାହିଁ, କେବଳ ଆମର କୌଳିକ ବୃତ୍ତି ଆମେ ପେଶା ଚଲେଇ ରଖିଛୁ, କିନ୍ତୁ ଚାଇନା ଦୀପ ଏବଂ ମହମବତୀ ଉପରେ ଲୋକଙ୍କର ଆଗ୍ରହ ବେଶୀ ବଢ଼ିଲାଣି, ଯାହାଫଳରେ ଆମ କୁମ୍ଭକାର କୌଳିକ ବୃତ୍ତିର ଟିକିଏ ଅବନତି ଘଟୁଛି। ଆଉ ଆମର ଏଇ ଯେଉଁ ମାଟି ଦୀପ ଆମେ କରୁଛୁ, ଆମର ଏ ମାଟି ଦୀପକୁ କେହି ଚାହିଦା କରୁନାହାନ୍ତି। ବହୁତ ବାହାର ଷ୍ଟେଟ୍ରୁ ଲିଚୁ ଦୀପ ଆଉ କ୍ୟାଣ୍ଡେଲ ଅର ବାହାର ଷ୍ଟେଟ୍ରୁ ବହୁତ ବିଭିନ୍ନ ପ୍ରକାର ଡିଜାଇନ୍ର ଦୀପ ଆସିଲା। କୁହାଯାଏ ଦୀପାବଳିରେ ମାଟି ଦୀପରେ ଜଡ଼ା ତେଲ ପକାଇ ଦୀପ ଜାଳିବା ବିଧି ରହିଛି, କିନ୍ତୁ ଲୋକେ ପୌରାଣିକ ଯୁଗର ପରମ୍ପରାକୁ ଭୁଲିଯାଇ ଆଧୁନିକ ଯୁଗର ପରମ୍ପରାକୁ ଆପଣେଇ ନେଇଛନ୍ତି ଆଜିକାଲିର ଯୁବପିଢ଼ି। ଖୋର୍ଦ୍ଧା ଚିଲିକାରୁ କାହ୍ନଚରଣ ବେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।